बात्यासर लैंडफल प्रक्रिया शेष एसआरसी सूचना नीलगिरी अतिक्रम करने वर्षा पवन जारी दुई घंटा भितर चली जाए मयूरभंज शिमिलीपाल प्रबल वर्षा जो बुढ़ाबलंग नदी में आसपे बन्या बात्यासरे दुईज मृत्यु सूचना एसआरसी कहे बालेश्वर में गछ पड़ जाइए जड़े युवक जीवन सेपटे केन्दुर में गछ डाल पड़ जड़े वृद्धों मृत्यु हो खबर पर जांच कर जिला प्रशासन पवन कमिबा परे पारादीप घर को फेरी स्थानांतर होता लोके कहिले विपद टी जा आश्वस्त प्रशासन को जनइले धन्यवाद बात्यासर प्रभाव में नीलगिरी होती अधिक क्षति जगत सिंहपुर जाजपुर केन्द्रापड़ा हटा दे भांगी पड़ा गछ विद्युत विभाग आरंभ कला जांच कार्य बात्यास प्रभाव में विभिन्न गांव जलमग्न भोगराई में होटेल भितर पशिला पा रास्ता उपरे भी भांगुची लहड़ी उपड़ी पड़ा बड़ बड़ गछ उड़गला टीण छप बात्या बेले ब्रिज तले राति काटिले पारादीप अठरबांकी रामचंडीपड़ार लोक खबर पाई लोकों उद्धार कला प्रशासन कोरोना भयर आश्रयस्थल को जा नथिले प्राय 150 गांव लोक राज्य में बढ़ुच्च टेस्ट कमुची संक्रमण गत 24 घंटे 69,400 टेस्ट 11,623 कोरोना पॉजिटिव दैनिक मृत्यु तालिका जोड़ी आउ 35 संख्या बालेश्वर उपरे वर्तमान समय अतिक्रम कर सारी बात्या लैंडफल प्रक्रिया शेष विभिन्न अंचल वर्षा पवन वित्पात जारी रही आभ्यंतरण ओडिशा रे वर्तमान वर्षा पवन बढ़ुच्च मयूरभंज बात्या गति कर संभावना जेहेतु बढ़ी तेणु शिमिलीपाल बारिपदा एसबू अंचल आम वर्षा पवन रेग बढ़ुवा कथा देखापी पाच समुद्र जुआरिया रही अनेक स्थान को माड़ आसुद्र विपुल परिमाण में गछ भांगी शह शह संख्यक गछ विभिन्न ग्रामांचल भांगी पड़वर पर नई माड़ आ के समुद्र कूल लंघि मोटामोटी भाव में वर्षा आ पवन रित्पात ओडिशार उत्तर उपकूलवर्ती अंचल बेस स्पष्ट भाव में बारी ही पड़ुछे प्रबल वर्षा होती जिलापाल मयूरभंज मध्य कहले शिमिलीपाल सबु अंचल गत काली प्रबल वर्षा होती एवं वर्षा बर्तमान चालू रही तेणु शिमिलीपाल पानी बुढ़ाबलंग नदी की आसब तेणु से मैंने आसेस करदर जी वर्षा होती वर्षा गोटे फ्लाश फ्लड सृष्टि कला भाया परिस्थिति सृष्टि कर कि ना बर्तमान बारिपदा ठारे लेवल अच्छी जो आम जल संपद विभाग जो मेजरमेंट गज अच्छी एक अच्छी एवं से मानने जो डेंजर लेवल से 27-28 मीटर तेणु 6-7 मीटर गैप अच्छी तेणु जल संपद विभाग सर्वोच्च जंत्री आसेसमेंट जहाँ अच्छी सेमती किसी परिस्थित उपजीव ना तथापि आगुआ सतर्कतामूलक पदक्षेप हिसाब से मयूरभंज जिलापाल बाली बुढ़ाबलंग नदी दुई कड़र जो लो लाइन गाँ सब अच्छी एवं बारिपदा सहर तलिया स्थान इवाकुएसन आरंभ कर संपर्क में आज जहाँ फर्दर तथ्य आसो आम आपण जनइबू यो बात्याटी आज आउ घंटे देढ़ घंटा भितर दी घंटा धरतु मैक्सिमम दी घंटा भितर बालेश्वर जिलारु क्षेत्र रु बाहर को जीव मयूरभंज जिले भितर संपूर्ण भाव पशिजी एवं स्पीड जहाँ आम को विंड वेलोसिटी जहाँ सूचना मिली नीलगिरी 90-100 किलोमीटर पर्यंत भी विंड स्पीड जापर शिमिलीपाल रेंज आरंभ हे तेणु शिमिलीपाल रेंज रे केमती बिहेव कर बात्यार दिग एवं बेग दुटा को आम नजर रखीचु पानीपाग विभाग आकलन हिसाब से
ମୟୂରଭଞ୍ଜ ଜିଲ୍ଲାରେ 100-110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ଆମେ ଆଉ ଘଣ୍ଟେ ଦୁଇ ଘଣ୍ଟା ପରେ ଆମେ ସେ ସମ୍ପର୍କରେ ସ୍ଥିର ଚିତ୍ର ପାଇଯିବା ଏବଂ ସେଇଥିରୁ ଆମେ କାଲକୁଲେସନ୍ କରିବା ଆଗକୁ ଯେତେବେଳେ ବାରିପଦା ଆଡ଼କୁ ମୁହେଇବ ଏବଂ ଆଗକୁ ଆହୁରି ଆଗକୁ ଯିବ ତାହେଲେ ବେଗ କେତେ ରହିବ ସେ ସମ୍ପର୍କରେ ଆମେ ମଧ୍ୟ ଆପଣମାନଙ୍କୁ ଫର୍ଦର ସୂଚନା ଦେବୁ। ବାତ୍ୟା ୟଶ ଲ୍ୟାଣ୍ଡଫଲ୍ କରିବା ପରେ ଆରମ୍ଭ ହୋଇଛି କ୍ଷୟକ୍ଷତିର ଆକଳନ। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ବର୍ତ୍ତମାନ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ତେବେ ନୀଳଗିରି ଅଞ୍ଚଳରେ ଅଧିକ କ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବିଶେଷ କ୍ଷୟକ୍ଷତି ହୋଇଥିବା ଖବର ଆସିନାହିଁ। ଅଳ୍ପ ଗଛ ଉପୁଡ଼ି ପଡ଼ିଛି, ଯାହା ଆଜି ରାତି ସୁଦ୍ଧା ସଫା ହୋଇଯିବ। ଭଦ୍ରକରେ ପବନ କମିବାରୁ ରାସ୍ତାରେ ଯେଉଁ ସଫା କାମ ହେବା କଥା, ଗଛ କାଟିବା କଥା, ତାହା ଆରମ୍ଭ ହୋଇଛି। ସେପରି ବିଦ୍ୟୁତ୍ ଲାଇନ୍ର ଯାଞ୍ଚ କାମ ବି ଆରମ୍ଭ ହୋଇଛି। ବାଲେଶ୍ୱରର ମହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଇତ୍ୟାଦି ଜାଗାରେ ବର୍ତ୍ତମାନ ପବନର ବେଗ ଯଥେଷ୍ଟ ହ୍ରାସ ଘଟିଛି, ବର୍ଷା ମଧ୍ୟ ଟିକେ କମିଛି। କିନ୍ତୁ ସେହି ସମୟରେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ବିଶେଷ ବିବରଣୀ ଆସିନାହିଁ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏହି ତିନୋଟି ଜିଲ୍ଲାରେ ସେମିତି କିଛି ମେଜର କ୍ଷୟକ୍ଷତି ହେବାର ନଜର ଆସିନି। ଅଳ୍ପ ଗଛ ଉପୁଡ଼ି ପଡ଼ିଛି, ସେ ଗଛ ଗୁଡ଼ିକୁ ମଧ୍ୟ କ୍ଲିଅର କରା, ବାଇ ଆଣ୍ଡ ଲାର୍ଜ କ୍ଲିଅର କରା ସରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହି ତିନୋଟି ଜିଲ୍ଲା ତାଙ୍କର ରାସ୍ତା ସବୁ କ୍ଲିଅର ହୋଇଯିବ, ଗଛ କଟାଯିବ ଏବଂ ତାପରେ ସେମାନେ ଆଜି ଆରମ୍ଭ କରିଦେଲେଣି ଇଲେକ୍ଟ୍ରିକ୍ ଲାଇନ୍ ଭେରିଫିକେସନ୍ ଆରମ୍ଭ କରିଦେଲେଣି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ। ଆଉ ଯେମିତି ଲାଇନ୍ ଏବଂ ଫିଡର୍ସ ସେଫ୍ ବୋଲି ଡିକ୍ଲାର ହୋଇଯିବ, ଇମିଡ଼ିଏଟଲି ସେମାନେ ଷ୍ଟେପ୍ସ ନେବେ ରିଚାର୍ଜିଂ କରିବା ପାଇଁ। ଭଦ୍ରକ ଜିଲ୍ଲାରେ ପବନ କମିଲା ପରେ ସେମାନେ ବର୍ତ୍ତମାନ ରାସ୍ତା ସଫା କାମ ଆରମ୍ଭ କରିଦେଇଛନ୍ତି। ସବୁଠି ଓଡ୍ରାଫ, NDRF ଆଉ ଫାୟାର ସର୍ଭିସ ଟିମ୍, ଫରେଷ୍ଟ ଡିପାର୍ଟମେଣ୍ଟ ଟିମ୍ ମାନେ କାମ କରୁଛନ୍ତି। ନୀଳଗିରି ଅଞ୍ଚଳରେ ଟିକେ ବେଶୀ ଅଧିକ ଗଛ ଉପୁଡ଼ି ପଡ଼ିଥିବାର, ଭାଙ୍ଗି ପଡ଼ିଥିବାର ଦୃଷ୍ଟିକୁ ଆସିଛି ନୀଳଗିରି ଅଞ୍ଚଳ ବାଲେଶ୍ୱର ଜିଲ୍ଲାରେ। କାରଣ ସେ ଅଞ୍ଚଳରେ ଯେହେତୁ ଗଛ ବହୁତ ଅଛି, ତେଣୁ ପବନ ବି ଟିକେ ସେପଟେ ବଢ଼ୁଛି, ଏଇଟା ହେଇଛି। ମେଜର କିଛି ଇନ୍ସିଡ଼େଣ୍ଟ ଘଟିନି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଇନ୍ସିଡ଼େଣ୍ଟ ନଜରକୁ ଆସିଛି, ତାକୁ ସେମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। ଗୋଟିଏ ଜଣେ ଯୁବକ ବୋଧେ ସେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ସକାଳୁ ବାରଣ ସତ୍ତ୍ୱେ ବି ସେ କୁଆଡ଼େ ଜବରଦସ୍ତି ନିଜ ଘର ପାଖରେ ତାଙ୍କ ଘର, ତେଣୁ ସେ ପାଖ ଘରକୁ ଯାଇଥିଲେ। ସେଠୁ ଯିବା ଭିତରେ ଗୋଟେ ଗଛ ତାଙ୍କ ଉପରେ ପଡ଼ିଛି, ତେଣୁ ସେଇ ଏଇଟା ବର୍ତ୍ତମାନ ତହସିଲଦାର ଆଉ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅନୁସାରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଆଉ 2-3 ଘଣ୍ଟା ଭିତରେ ମଧ୍ୟ ଆମେ ସେୟାର କରିଦେବୁ। ସେମିତି ଆଉ ଗୋଟିଏ ଦୃଷ୍ଟିକୁ ଆସିଛି, କଲେକ୍ଟର ବର୍ତ୍ତମାନ ସେଟାକୁ ଟିମ୍ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆର୍ଲି ମର୍ଣ୍ଣିଂ କେଉଁଠି ଗୋଟେ ଜାଗାରେ ଜଣେ ଲୋକଙ୍କ ଉପରେ ଗଛର ଡାଳ ଖଣ୍ଡେ ଭାଙ୍ଗି ପଡ଼ିଲା ବୋଲି ଏବଂ ଗଣମାଧ୍ୟମରୁ ସୂଚନା ଆସୁଛି ଯେ ସେ ମୃତ ହୋଇଛନ୍ତି ଜଣେ ବ୍ୟକ୍ତି। କିନ୍ତୁ ଜିଲ୍ଲାପାଳ କହିଲେ ମୁଁ ଟିମ୍ ପଠାଇଛି, ଡିଟେଲ ଇନଫର୍ମେସନ୍ ଆସିଲା ପରେ ୱିଲ୍ ରିପୋର୍ଟ ଯାହା ଅଛି। ସୋ ଏଇ 2 କେବଳ ଇନ୍ସିଡେଣ୍ଟ ଆମ ନଜରକୁ ଆସିଛି। ବାତ୍ୟା ୟାଶ ବାଲେଶ୍ୱର, ବାହାନଗା ଏବଂ ରେମୁଣା ଅଞ୍ଚଳରେ ସ୍ଥଳଭାଗ ଛୁଇଁସାରିଛି। ଏବେ ଏହା ନୀଳଗିରି ଦେଇ ମୟୂରଭଞ୍ଜ ଜିଲ୍ଲା ଯାଉଛି। ତେବେ ବାରିପଦା ଦେଇ ଝାଡ଼ଖଣ୍ଡ ଯିବା ଆକଳନ କରାଯାଇଛି। ଏହାର ପ୍ରଭାବରେ ନୀଳଗିରିରେ ପ୍ରବଳ ବର୍ଷା ହୋଇଛି। ବାତ୍ୟା ପ୍ରଭାବରେ ନୀଳଗିରିରେ ପବନର ବେଗ ବି ବେଶ ଅଧିକ ଥିଲା। ନୀଳଗିରିରେ ସର୍ବାଧିକ ଗଛ ଭାଙ୍ଗିଥିବା ଏସ୍ଆର୍ସି କହିଛନ୍ତି ଏବେ ବି ବର୍ଷା ସେଠାରେ ଜାରି ରହିଛି, ତେଣୁ ଲୋକେ ଘରେ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ସେପଟେ ମୟୂରଭଞ୍ଜ ଦେଇ ବାତ୍ୟା ୟାଶ ଝାଡ଼ଖଣ୍ଡ ଯିବ, ଏଥିପାଇଁ ପ୍ରାୟ ଆଉ 12 ଘଣ୍ଟା ସମୟ ଲାଗିବ।
ବାତ୍ୟା ୟାସ ବାରିପଦା ଦେଇ ବା ମୟୂରଭଞ୍ଜ ଜିଲ୍ଲା ଦେଇ ଝାଡ଼ଖଣ୍ଡ ଆଡ଼କୁ ଅତିକ୍ରମ କରିବ, ଯାହାପାଇଁ ପାଖାପାଖି 12 ଘଣ୍ଟାର ସମୟ ଲାଗିବ। ଏହାରି ଭିତରେ ପ୍ରଭାବ କିନ୍ତୁ ଦେଖିବାକୁ ମିଳୁଛି, ପବନ ଜୋରରେ ହେଉଥିବା ସମୟରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଏ ହେଉଛି ତାର କିଛି ଚିତ୍ର, ଯେତେବେଳେ ବାରିପଦାରେ ପ୍ରବଳ ବର୍ଷା ହେଉଥିବାର କୁହାଯାଇଛି ଏବଂ ପୂର୍ବରୁ ଏ ନେଇ ସତର୍କ ବି ସୂଚନା ଜାରି କରାଯାଇଥିଲା। ବାତ୍ୟା ୟାସର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ପାରାଦ୍ୱୀପକୁ ଆଉ କୌଣସି ବିପଦ ନଥିବାରୁ ଲୋକେ ବାତ୍ୟା ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଫେରୁଛନ୍ତି। ବଡ଼ କଥା ହେଉଛି ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ କଚ୍ଚା ଘରୁ ଲୋକଙ୍କୁ ଉଦ୍ଧାର କରି ପ୍ରଶାସନ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖିଥିଲେ। ପାରାଦ୍ୱୀପରେ ପ୍ରାୟ 20 ଆଶ୍ରୟସ୍ଥଳୀରେ 2000 ଲୋକଙ୍କୁ ରଖାଯାଇଥିଲା। ଏହାରି ଭିତରେ ବାତ୍ୟାର ପ୍ରକୋପ ଶେଷ ହେବା ପରେ ଲୋକେ ତାଙ୍କ ଆସବାବପତ୍ର ଧରି ଘରକୁ ଫେରୁଛନ୍ତି। ଘରକୁ ପଳେଇ ଯାଉଛୁ, ବାତ୍ୟା ତ କମିଗଲା ଆଉ ପଳେଇ ଯାଉଛୁ ଘରକୁ ପିଲା ଛୁଆଙ୍କୁ ନେଇକିରି, ଆଉ ଆଉ ରହିବ ଆଉ କାହିଁକି। ଖାଇବା ପିଇବା ଭଲ ଯୋଗାଇଥିଲେ ଆସିଲା ଠାରୁ, ହଁ ଚୁଡ଼ା ପାଣି ବୋତଲ ବିସ୍କୁଟ କଦଳୀ ସବୁ ଦେଇଛନ୍ତି। ପ୍ରଶାସନ ସବୁ ଯାଇକିରି ଘରୁ କହିଲେ ପିଲା ସବୁ ପଳେଇ ଯାଉ ବାତ୍ୟା ଚଢ଼ିକି, ବାତ୍ୟା ହେଉଛି ବୋଲି ଆମେ ସବୁ ପିଲା ଛୁଆ ଧରିକି ଯାଇଥିଲୁ କାଲି ଠାରୁ, ଆଉ କାଲି ଧରିଦେଲୁ ଏବେ ଇଏ କଲା ଛାଡ଼ିବାରୁ ଆସିଲୁ ଆଉ। ଆମ ବାତ୍ୟା ଆସିଲା ମାନେ ଏଠି ପ୍ରଚାର କରିଦେଲେ, ପ୍ରଚାର କଲା ପରେ ରଖାଇଦେଲେନି, ଆମେ ସବୁ ପଳେଇଗଲୁ ମାନେ ବାତ୍ୟାସ୍ଥଳୀକି। ପଳେଇ ଯାଇକି 3 ଦିନ ଆମେ ରହିଲୁ, ଆମର ଖାଇବା ଡାଲମା ଭାତ ଚୁଡ଼ା ଚିନି ପାଣି ଏମିତିକି ସବୁ ଯୋଗାଇଛନ୍ତି ଆମ ପାଖରେ। ଆମେ ଦେଖିଲୁ ଟିକେ କମିଗଲା ଏପଟ ସାଇଡ଼, ଆମେ ସେଠୁ ଆମ ଘରକୁ ପଳେଇ ଆସୁଛୁ। ଜିଲ୍ଲା ପ୍ରଶାସନକୁ ସରକାରଙ୍କୁ ଧନ୍ୟବାଦ, ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ଆମ କାଉନସିଲକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ୟାସ। ଭଦ୍ରକର ଧାମରା ଏବଂ ବାଲେଶ୍ୱରର ବାହାନଗା ମଧ୍ୟରେ ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଧାମରାର ଉତ୍ତର, ବାଲେଶ୍ୱରର ଦକ୍ଷିଣ ବାହାନଗା ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଏବେ ଏହା ନୀଳଗିରିରେ ଅଛି। ପ୍ରାୟ 3ରୁ 4 ଘଣ୍ଟା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଥିଲା। ନିଶ୍ଚୟ, ଯେଭଳି ଭାବରେ ଆମେ ପୂର୍ବରୁ କହୁଥିଲୁ କି ଲ୍ୟାଣ୍ଡଫଲ୍ ସମୟ ଏକ ଭୟଙ୍କର ସମୟ ରହିବ, ଏକ ଗର୍ଜନ ହେବ, ଠିକ୍ ସେଭଳି ଭାବେ ଏବେ ଗର୍ଜନ ହେଉଛି। ଆଉ ତା ସହିତ ଦୁହାଗୁଦୁହା ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ଆଉ ଆମେ ବି ଅଛୁ ଧାମରାର ଯେଉଁ ଅଞ୍ଚଳରେ, ଆମେ ସିଧାସଳଖ ସେ ଚିତ୍ର ଦେଖିବୁ ମୋ ସହଯୋଗୀ ସମୀର ଆପଣଙ୍କୁ ଚିତ୍ର ଦେଖୁଛନ୍ତି। ସମ୍ପୂର୍ଣ୍ଣ ଜାଗା ଏବେ ଜଳମଗ୍ନ ହୋଇଯାଇଛି। ଆଉ ସବୁଠୁ ବଡ଼ କଥାଟି ହେଉଛି କି ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାହା ମଧ୍ୟ ଏବେ ପାଣିର ଘେରରେ ରହିଛି। ବାତ୍ୟାଶ୍ରୟସ୍ଥଳୀ ସେଇଠି ଗୋଟେ କାର୍ ବି ଥୁଆ ହେଇଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଲୋକ ଅଛନ୍ତି। କଥାଟି ହେଉଛି କି ଆଖପାଖରେ ଯେତିକି ଗାଁ ଦେଖାଯାଉଛି ସବୁ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଉ ଯେଉଁ ପାଣି ଆପଣ ଦେଖୁଛନ୍ତି, ଇଏ ଚାଷ ଜମି ହୁଏତ ଏକ ନଦୀର ଭ୍ରମ ସୃଷ୍ଟି କରୁଥିବ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଇଏ ସବୁ ହେଉଛି ଏକ ଚାଷ ଜମି। ଏଇଠି ଲୋକ ଚାଷ କରନ୍ତି, କିନ୍ତୁ ଏବେ ବର୍ତ୍ତମାନର ନଦୀର ଜଳ ସମ୍ପୂର୍ଣ୍ଣ ଭାବରେ ଆଉ ବନ୍ୟା ବର୍ଷା ସବୁ ଜଳ ଏଇଠି ଆସିକି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି ଏ ଅଞ୍ଚଳ। ଆଖପାଖରେ ଯେତିକି ଗାଁ ଆପଣ ଦେଖୁଛନ୍ତି, ଆମ କ୍ୟାମେରାରେ ଯେତିକି ଦୃଶ୍ୟ କଏଦ କରୁଛୁ, ଏ ସବୁ ଜାଗା ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ଯେଭଳି ଭାବରେ ଏଇ ଅଞ୍ଚଳ ଲୋକମାନଙ୍କୁ ପୂର୍ବରୁ କୁହାଯାଉଥିଲା କି ଉଚ୍ଚା ଜାଗାକୁ ନିଆଯାଇଛି, କିନ୍ତୁ ଯେଉଁ ଲୋକମାନେ ଏବେ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଦେଖାଉଥିଲୁ, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଏବେ କିପରି ଅବସ୍ଥାରେ ଥିବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ସେଠି ଶୁଖିଲା ଖାଦ୍ୟ ପହଞ୍ଚାଇଥିବ, କିନ୍ତୁ ଲୋକମାନେ ଏବେ ବି ସେଠି ଭୟଭୀତ ଅବସ୍ଥାରେ ଥିବେ, କାରଣ ପବନର ବେଗ ବହୁତ ବଢ଼ୁଛି, ବର୍ଷା ବହୁତ ଜୋର ହେଉଛି। ତ ଏ ସମୟରେ ଲୋକଙ୍କ ପାଇଁ ଏକ ବିପଦର ସମୟ, ଏକ ଭୟର ସମୟ, ଲୋକମାନେ ଅନେକ ଆତଙ୍କିତ ଅବସ୍ଥାରେ ମଧ୍ୟ ଥିବେ। କାରଣ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଅନେକ ଲୋକ ଏବେ ବି ଗାଁ ଛାଡ଼ିକି ଯାଇନାହାନ୍ତି, ଏବେ ବି ସେମାନେ ସେ ଅଞ୍ଚଳରେ ରହିଛନ୍ତି, କାରଣ ଏତେ ଜୋର ହେବ ବୋଲିକି ହୁଏତ କେହି କଳ୍ପନା କରିନଥିଲେ, ଏତେ ଜଳମଗ୍ନ ହେବ ବୋଲି କେହି କଳ୍ପନା କରିନଥିଲେ। ହଁ, ସମସ୍ତେ ଭାବୁଥିଲେ କି ଲ୍ୟାଣ୍ଡଫଲ୍ ହେବ, ପବନ ହେବ, ବର୍ଷା ହେବ, ଉଚ୍ଚା ଜାଗାକୁ ଯିବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଆମ ନିଜ ଆଖିରେ ଦେଖିପାରୁଛୁ, ଆଉ କ୍ୟାମେରା ମାଧ୍ୟମରେ ଆମ ସହଯୋଗୀ ସମୀର ଆପଣଙ୍କୁ ଦେଖାଉଛନ୍ତି ସବୁ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି କି ଲ୍ୟାଣ୍ଡଫଲ୍ ସମୟରେ, ଲ୍ୟାଣ୍ଡଫଲ୍ ପୂର୍ବରୁ ଆଉ ଲ୍ୟାଣ୍ଡଫଲ୍ ପରେ ଯେଉଁ ଦୃଶ୍ୟ ଥାଏ, ଯେଉଁ ଭୟଙ୍କର ଦୃଶ୍ୟ ଥାଏ, ସେ ଭୟଙ୍କର ଦୃଶ୍ୟ ଆମେ ଦେଖାଉଛୁ। ଅନ୍ତତଃ ଆମେ କହିବା କି ବର୍ତ୍ତମାନ ସମୟ ଏବେ ଆହୁରି ଧୀରେ ଧୀରେ ପବନ ହେଉଛି, ଜୋର ଜୋର ବର୍ଷା ବି ହେଉଛି, ଆଉ ଏ ଅଞ୍ଚଳ ଲୋକେ ଏବେ ବି ଆତଙ୍କିତ ଅଛନ୍ତି।
ବାତ୍ୟା ଗ୍ୟାସ୍ ପରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଗଛ କଟାଯାଉଛି। ତେବେ ଗଛ ଭାଙ୍ଗି ପଡ଼ିବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଯାତାୟତ ବ୍ୟବସ୍ଥା ଠପ୍ ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା କାମ ଆରମ୍ଭ କରିଛନ୍ତି। ଗଛଟି ବିଦ୍ୟୁତ୍ ତାର ଉପରେ ବିପଦ ସଂକୁଳ ଭାବରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଏପରିକି ଗ୍ରାମାଞ୍ଚଳରେ ମଧ୍ୟ ଘରଦ୍ୱାର ଉପରେ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ଏବଂ ପୁଲିସ୍ ଅଧିକାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ବାତ୍ୟା ୟାସ୍ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଆହୁରି ଅଧିକ ପାଣି ଜମା ହେବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜର କୁସୁମୀରେ 300 ମିଲିମିଟର, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବାଲେଶ୍ୱରରେ ମଧ୍ୟ ବାତ୍ୟା ୟାସ୍ର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ଏବଂ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଗାଁ ରହିଛି। ତେବେ ଗାଁ ଭିତରେ ଅଣ୍ଟାଏ ଉଚ୍ଚରେ ପାଣି ଜମି ରହିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସହାୟତା କରିଛନ୍ତି। ଯେଉଁ ଲୋକମାନେ ଥିଲେ ଭିତରେ ସେ ବାହାରକୁ ଆସିବାକୁ ସୁଯୋଗ ପାଇଲେ ନା? ସେ ଏତେ ତାଙ୍କ ଲୋକ ବାହାରି ପାରିଲେନି, ଏଇଭଳିଆ ହେଇଥିବ ତାଙ୍କ ପଞ୍ଚାୟତ ଲୋକ କିଛି ବୋଧେ ପହଞ୍ଚିଲେନି କି ଯାହା ବି ହଉ ଏଇଭଳିଆ। ସରକାରୀ ସହାୟତା ମିଳିଲାନି ଠିକ୍ ସେ ନା? ପ୍ରଶାସନ ତାଙ୍କୁ କହିନି ଯେ ଯିବା ପାଇଁ? ନା ପ୍ରଶାସନ ତ କହିଥିବେ, ପ୍ରଶାସନ କହିଥିବେ ବୋଧେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଆଉ ସେ ବଲାଙ୍ଗୁଡ଼ି ଆଡ଼େ ସେପଟେ ପଳେଇ ଯାଇଥିବେ, କ'ଣ କରୁଥିବେ? ଏଇଟା ଗୋଟେ ଅନ୍ଲାଇନ୍ ହେଇଯାଉଛି ତ। କେତେ ଲୋକ ଅଛନ୍ତି ସେଠି ବର୍ତ୍ତମାନ ଫସିକି? 18ଟା ହେଉଛି BPL କାର୍ଡ଼। ଆଚ୍ଛା, ସେଥିରେ 70-100 ଲୋକ ପାଖାପାଖି ତ ରହିଥିବେ। ମିନିମମ୍ 100 ଲୋକ, ମହିଳା ପୁରୁଷ ପିଲା ଛୁଆ ମିଶି। ତ କେମିତି କ'ଣ ଏବେ ତାଙ୍କୁ ଉଦ୍ଧାର କରାଯିବ ବୋଲି କିଛି ପ୍ଲାନ୍ ହେଲାଣି? ନା ଆମ ତ ଜାଣିନାହିଁ ପ୍ଲାନ୍ କ'ଣ ହେଲାଣି, ତାପରେ ସରକାର ତରଫରୁ କ'ଣ ପ୍ଲାନ୍ କରୁଥିବେ କହିବେ। ନିଶ୍ଚିତ ରୂପେ ଶୁଣୁଥିଲେ ଆପଣ ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ କହିବା କଥା, ପାଖାପାଖି 100 ଜଣ ତ ନିଶ୍ଚିତ ରୂପେ ସେଠାରେ ଅଛନ୍ତି ଏବଂ ସେମାନେ ସମସ୍ତେ ସେଠାରେ ଫସି କରି ରହିଛନ୍ତି। ବର୍ତ୍ତମାନ ବାହାରକୁ ବାହାରି ପାରୁନାହାନ୍ତି ସେମାନେ ଏବଂ ଯେଉଁ କାରଣରୁ ହିଁ ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ ସେଠାରେ ପାଲଟିଛି। ସେଇ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଆମକୁ ଯୋଗାଯୋଗ କରିଛନ୍ତି ସେମାନେ ସହଯୋଗର ହାତ ଆମଠୁ ଆଶା କରୁଛନ୍ତି ଯେ ତାଙ୍କୁ ଆମେ କେଉଁଭଳି ସେଠାରୁ ଉଦ୍ଧାର କରିବୁ, କିନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯାଉଛି। କାରଣ ଏ ଯେଉଁ ପାଣି ରହିଛି କେତେ କେଉଁ ଜାଗାରେ କେତେ ଗହୀର ଅଛି ଆମେ ସେ କଥା କୌଣସି ଭାବରେ ଜାଣିନାହୁଁ। ତେଣୁ କେତେବେଳେ କୁଆଡ଼େ କ'ଣ ପଶିଯିବୁ କ'ଣ ହେବ ସେ ଭୟରେ ମଧ୍ୟ ଆମେ ସେଠି ଯିବାକୁ ସାହସ କରୁନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଯଦି ରାଜ୍ୟ ସରକାରଙ୍କର ଅଧିକାରୀମାନେ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ବିଶେଷ କରି NDRF ଏବଂ ଭଦ୍ରକର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ଦେଖୁଛନ୍ତି ତେବେ ତାଙ୍କ ପାଇଁ ଏକ ଏଇଟା ଆମ ତରଫରୁ ମେସେଜ୍ ହେବ ଯେ ଯେଉଁ ଜଙ୍ଗଲ ଘେରି ଗାଁ ରହିଛି ଏବଂ ପରୀକ୍ଷୀ ପଞ୍ଚାୟତ ରହିଛି, ସେ ପରୀକ୍ଷୀ ପଞ୍ଚାୟତର ଲୋକମାନେ ବର୍ତ୍ତମାନ ସମୟରେ ଫସି କରି ଅଛନ୍ତି, ପାଣି ଘେରରେ ଅଛନ୍ତି। ତାଙ୍କୁ କେଉଁଭଳି ଭାବେ ତୁରନ୍ତ ଉଦ୍ଧାର କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉ। NDRF ହଉ, ODRAF ହଉ, ଯେଉଁ ବୋଟ୍ ଦରକାର ଏଠି ପାର ହେବା ପାଇଁ, କାରଣ ସେମାନଙ୍କ ପାଖରେ ବି ଡଙ୍ଗା ଅଛି କିନ୍ତୁ ସେ ଡଙ୍ଗା ଗୁଡ଼ିକ ବୁଡ଼ି ଯାଇଛି, ତ ସେମାନେ ବର୍ତ୍ତମାନ ସମୟରେ ସେଠାରୁ ବାହାରକୁ ଆସିପାରୁନାହାନ୍ତି। ବୟସ୍କ ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି, କାହାର ଦେହ ଖରାପ ହେଇଛି, ତ ଏଇଭଳି ସମସ୍ୟା ଭିତରେ ସେମାନେ କ'ଣ ପାଇଁ ଆସିନାହାନ୍ତି ସେଟା ଅଲଗା ଜିନିଷ। କାରଣ ପ୍ରଶାସନ ପକ୍ଷରୁ ଆମେ ବାଲେଶ୍ୱର ଦେଖିଥିଲୁ ବ୍ୟାପକ ବନ୍ଦୋବସ୍ତ କରାଯାଉଥିଲା ଯେ କେଉଁଭଳି ଭାବରେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀକୁ ରଖାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମ ପାଖକୁ ଖବର ଆସୁଛି ଯେ ଏଠାରେ ଫସି କରି ଅଛନ୍ତି, ତ କେଉଁଠି ନା କେଉଁଠି ସେମାନେ ନିଜେ ଚାହୁଁନଥିବେ ଯିବା ପାଇଁ ନିଜ ଭିଟାମାଟି ଛାଡ଼ି, ବା କେଉଁଠି ନା କେଉଁଠି ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନଥିବ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। ଏଇ ଦୁଇଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ଜିନିଷ ହୋଇଥାଇପାରେ। ଦେଖନ୍ତୁ ସ୍ୱସ୍ତିକା, ଯାହା ଆମ ପାଖକୁ ଫୋନ୍ ଆସିଥିଲା ଆମେ ତ ସେଠାକୁ ନିଜେ ଯାଇ ଦେଖିନାହୁଁ କେତେ ସତ କେତେ ମିଛ, କେତେ ଲୋକ ଅଛନ୍ତି। ଆମ ପାଖକୁ ଫୋନ୍ ଆସିଥିଲା ଏବଂ ଯାହା ସୂଚନା ଆସିଛି ଯେ ପାଖାପାଖି
100ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଫସିକରି ଅଛନ୍ତି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେଠାରେ ଫସିକରି ଅଛନ୍ତି ଏବଂ ସେମାନେ ସହଯୋଗ ମାଗୁଛନ୍ତି, ସହଯୋଗ ଆଶା କରୁଛନ୍ତି ଯେ ସେମାନଙ୍କୁ ଯଥାଶୀଘ୍ର କେଉଁଭଳି ସେଠାରୁ ଉଦ୍ଧାର କରାଯାଉ। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିବା କଥା ଏବଂ କେଉଁଭଳି ଭାବରେ ଏମାନଙ୍କୁ ଯଥାଶୀଘ୍ର ଏଠାରେ ଉଦ୍ଧାର କରାଯିବ ସେ ନେଇ ବନ୍ଦୋବସ୍ତ କରିବା କଥା। ଅନ୍ୟପଟେ ଇଏ ଆଉ ଏକ ଦୃଶ୍ୟ ଆପଣ ଦେଖୁଥିବେ, ଛୋଟ ଛୋଟ ପିଲାମାନେ ଯେଉଁ ବାତ୍ୟା ହେଉଛି ସେ ଯେଉଁ ପାଣି ପଶିଛି ତାକୁ ଏନ୍ଜୟ କରୁଛନ୍ତି ଏମାନଙ୍କ ଘର ସେ ସାଇଡ଼୍ରେ ପାଖରେ। ତେଣୁ ସେମାନେ ଚାଲି ଚାଲି ଏତିକି ବାଟ ପଳାଇ ଆସୁଛନ୍ତି ବା ମଜା ନେଉଛନ୍ତି ପାଣିର ବା ବାତ୍ୟାର। କିନ୍ତୁ ଅନ୍ୟପଟରେ ଦୃଶ୍ୟ ଆମେ ଯେଉଁଟା ଦେଖୁଛନ୍ତି ଯେ 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ସେଠାରେ ଫସି କରି ଅଛନ୍ତି। କିଭଳି ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି, ଖାଇଛନ୍ତି ନା ନାହିଁ, ବା ତାଙ୍କ ପାଖରେ ଜିନିଷ ଅଛି କି ନାହିଁ, କାହାର ଚାଳ ଘର ଥିବ, କାହାର ପକ୍କା ଘର ଅଛି କି ନାହିଁ। ମୁଁ ଯେତିକି ଜାଣିଛି ସେଠି ପକ୍କା ଘର ବୋଧହୁଏ ଜଣଙ୍କର ହିଁ ଅଛି, ତାଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର କଚ୍ଚା ଘର ରହିଛି, ମାଟି ଘର, ଛଣ ଘର ରହିଛି। ତେଣୁ ସେହି ସବୁ ଜିନିଷ ଯେତେବେଳେ ଯେଉଁ ସବୁ ଜିନିଷ ସେମାନେ ସେଠି ରଖିଛନ୍ତି ଯେତେବେଳେ ପାଣି ଘେର ରହିଯାଉଛନ୍ତି ନିଶ୍ଚିତ ରୂପେ ଜିନିଷ ନଷ୍ଟ ହୋଇଯାଉଥିବ ଏବଂ ସେମାନେ ଛାତ ଉପରକୁ ବି ଯିବାର ତାଙ୍କର କୌଣସି ସୁବିଧା କି ସୁଯୋଗ ନାହିଁ। ତେଣୁ ବର୍ତ୍ତମାନ କେଉଁ ଅବସ୍ଥାରେ ସେମାନେ ଅଛନ୍ତି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆମେ ଆଶା କରିବା NDRF ଏବଂ ODRAF ଟିମ୍ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି କେଉଁଭଳି ଭାବରେ ଯଥାଶୀଘ୍ର ପହଞ୍ଚି ସେମାନଙ୍କୁ ଉଦ୍ଧାର କରନ୍ତୁ, ତାହା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଆଣିଦେବ ବୋଲି କହିପାରିବା। କାରଣ ସେମାନେ ସହଯୋଗ ମାଗୁଛନ୍ତି କେଉଁଭଳି ଯଥାଶୀଘ୍ର ସେଠାରୁ ଉଦ୍ଧାର ହୋଇପାରିବେ। ମୁଁ ପୁଣି ଥରେ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ଆଉ ଥରେ ଜୁମ୍ ଇନ୍ କରି ଦେଖାଇବେ ସେ ଗାଁର ଦୃଶ୍ୟ। ଆପଣଙ୍କର ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଉଛି ଆପଣ ଦେଖିପାରୁଥିବେ ଛୋଟ ଛୋଟ ଘର ଅଛି ସେଠି, ଏବେ ଦୂରରୁ ଯେହେତୁ ଛୋଟ ଦେଖାଯାଉଛି ଆମେ ବେଶୀ ପାଖକୁ ଯାଇପାରୁନାହୁଁ, କିନ୍ତୁ ସେହି ଭିତରେ ଭିତରେ ଅନେକ ଗୁଡ଼ିଏ ଘର ରହିଛି, ଚାଳ ଛପର ଘର ରହିଛି ଏବଂ ତାରି ଭିତରେ ହିଁ ଲୋକମାନେ ଫସି କରି ଅଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କ ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ସେତେ ଦୂର ପର୍ଯ୍ୟନ୍ତ ଏଠାରେ ପାଣି ଫୁଲ୍ ହୋଇ ରହିଛି ଏବଂ ସେତେ ଦୂର ପର୍ଯ୍ୟନ୍ତ ଏଠାରେ ଲୋକମାନଙ୍କର ଜନବସତି ରହିଛି। ତେଣୁ ସେହି ଜନବସତି ଭିତରେ ଯେତେବେଳେ ପାଣି ପଶୁଛି କେଉଁଭଳି ଅବସ୍ଥାରେ ସେମାନେ ଥିବେ ତାହା ହିଁ ସବୁଠାରୁ ଚିନ୍ତାଜନକ ବିଷୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଭଳି ସେମାନଙ୍କୁ ସେଠାରୁ ଯଥାଶୀଘ୍ର ଉଦ୍ଧାର କରାଯିବ। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାତ୍ୟା ୟାସର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ କେତେକ ସ୍ଥାନରେ ଘରଦ୍ୱାର ଏବଂ ହୋଟେଲ ବି ନଷ୍ଟ ହୋଇଛି। ଏବେ ଭଦ୍ରକରେ ବର୍ଷାର ପରିମାଣ କମିଯାଇଛି। ବର୍ଷା ଏବଂ ପବନ କମିବା ପରେ ରାସ୍ତା ଉପରେ ପଡ଼ିଥିବା ଗଛକୁ ହଟାଇବା କାମ କରାଯାଉଛି। 120,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଗଲାକାଲି ରାତିଠାରୁ ଧାମରା ପାଖରେ ପ୍ରବଳ ବର୍ଷା ଏବଂ ପବନ ବି ଲାଗି ରହିଛି। ଜିଲ୍ଲା ସାରାକ ବର୍ଷା ଲାଗି ରହିଛି। ଆମେ ପାଖାପାଖି 120,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। NDRF ODRAF ଯଦିଓ ଅଛନ୍ତି, ଫାୟାର୍ ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଯେଉଁ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି, କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି ଯେଉଁ ଗଛ ଗୁଡ଼ିକ ଅଟିଛି ରୋଡ଼ କ୍ଲିୟରାନ୍ସ ହୋଇଛି ତାକୁ ଆମେ ପଠାଇ ପାରିନାହୁଁ। ଆଉ ଟିକିଏ ବର୍ଷା କମିଗଲା ପରେ ପବନ ଟିକିଏ କମିଗଲା ପରେ ଆମେ ସେଠିକି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହୋଇଛି ତାକୁ ଆମେ ରିମୁଭାଲ୍ କରିବୁ। ତେଣୁ ଆଶା କରୁଛୁ ଯେ ଯେହେତୁ ଲୋକମାନଙ୍କୁ ସେ ଜାଗାକୁ ହୋଇଛି ସେପରି କିଛି ଅଘଟଣା ନ ଘଟୁ, ଆଉ ସେଥିପାଇଁ କ୍ଷେତ୍ରସ୍ଥଳରେ ମଧ୍ୟ ଯେଉଁ ଅଧିକାରୀମାନେ ଆମର ଅଛନ୍ତି ସେମାନେ ସଜାଗ ରହିଛନ୍ତି ସମସ୍ତ ଇମିଡିଏଟ୍ ରେସ୍ପନ୍ସ ଆକ୍ଟିଭିଟି କରିବା ପାଇଁ। ବାତ୍ୟା ୟାସର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଦୀଘା ସମୁଦ୍ର କୂଳରେ ଥିବା ଜନବସତି ଆଡ଼କୁ ପାଣି ମାଳି ଆସିଛି। ତେବେ ସେହିପରି ଭଦ୍ରକ ଧାମରାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଧାମରା ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଅଧିକ ରହିଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଗଛ ଡାଳ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଘସିପୁରା ଥାନା ପଞ୍ଚୁଗୁଲା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକର ମୃତ୍ୟୁ ହୋଇଛି। ସେହିପରି ପାରାଦୀପରେ ବର୍ଷା ପବନ ଯୋଗୁଁ ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଫଳରେ ରାସ୍ତା ଅବରୋଧ ହୋଇ ରହିଛି। ବାତ୍ୟା ୟାସ ସ୍ଥଳଭାଗ ଛୁଇଁ ସାରିଛି। ବାତ୍ୟା ପ୍ରଭାବରେ ସମୁଦ୍ରର ଉଚ୍ଚ ଜୁଆର କୂଳରେ ମାଡ଼ ହୋଇଛି।
ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 2-4 ମିଟର ଉଚ୍ଚ ଜୁଆର ବାଲେଶ୍ୱର ଭଦ୍ରକ ଜିଲ୍ଲାର ତଳି ଅଞ୍ଚଳକୁ ମାଡ଼ି ଆସିବ। ଆଉ ଏ ହେଉଛି ବାଲେଶ୍ୱର ଚାନ୍ଦିପୁରର ଦୃଶ୍ୟ। ଆଜି ସକାଳୁ ଅତି ଭୟଙ୍କର ଭାବରେ ଉଚ୍ଚ ଜୁଆର କୂଳରେ ମାଡ଼ କରିଛି। ସେଭଳି ବାତ୍ୟା ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳକୁ 2 ମିଟର ପାଖାପାଖି ମାଡ଼ିଯିବାର ଆଶଙ୍କା ବି କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହୋଇଛି। ଧାମରାରେ ତୁହାକୁ ତୁହା ବର୍ଷା ହୋଇଛି। ପବନ ଯୋଗୁଁ କଚ୍ଚା ଘର ବି ପ୍ରଭାବିତ ହୋଇଛି। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଟିଣ ଛପର ଘରର ଛାତ ଉଡ଼ିଯାଇଛି। ଭଦ୍ରକ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହୋଇଛି। ଧାମରାରେ ତୁହାକୁ ତୁହା ବର୍ଷା ହୋଇଛି। ପବନ ଯୋଗୁଁ କଚ୍ଚା ଘର ବି ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ବାତ୍ୟା ୟାସର ପ୍ରଭାବରେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସେପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ରେ ବି ବର୍ଷାର ସମ୍ଭାବନା ଅଛି। ବାତ୍ୟା ୟାସ ପ୍ରଭାବରେ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ୟାସର ପ୍ରଭାବରେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, କେନ୍ଦୁଝରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ୟାସ ପ୍ରଭାବରେ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ୟାସର ପ୍ରଭାବ ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଗାଁ ରହିଛି। ଏପରିକି ଗାଁ ଭିତରେ ଅଣ୍ଟାଏ ଉଚ୍ଚରେ ପାଣି ଜମି ରହିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସହାୟତା କରିଛନ୍ତି। ବାଲେଶ୍ୱର ଜାମକୁଣ୍ଡା ପଞ୍ଚାୟତର ତାଳପଦା ଗାଁରେ ପ୍ରବଳ ବେଗରେ ପାଣି ପଶିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। କଚା ବନ୍ଧ ଭାଙ୍ଗି ସମୁଦ୍ରର ଉଛୁଳା ପାଣି ଗାଁରେ ଘୁ ଘୁ ଗର୍ଜନ କରି ପଶୁଛି। ବାଲେଶ୍ୱର ବାଲିଆପାଳର ପାଳମୁଣ୍ଡି ଗାଁ ତଳିଆ ଅଞ୍ଚଳରେ ରହିଛି। ଏହି ଗାଁ ଭିତରେ ପାଣି ପଶିଯାଇଥିବା ବେଳେ ଲୋକେ ଅଣ୍ଟାଏ ପାଣିରେ ପଶି ଯାତାୟତ କରୁଛନ୍ତି। ସେପଟେ ଭୋଗ୍ରାଇ ବ୍ଲକର ତାଲସାରୀ ବେଳାଭୂମି ସହିତ ସମୁଦ୍ର ତଟବର୍ତ୍ତୀ ମଟିକେଞ୍ଚା କୀର୍ତ୍ତନିଆ ମୁହାଣରେ ବ୍ୟାପକ ଅଞ୍ଚଳରେ 5 ଫୁଟ ଉଚ୍ଚର ଜୁଆର ପାଣି ମାଡ଼ିଛି। ବହୁ ଗାଁରେ ପାଣି ପଶିବା ସହିତ ଦୋକାନ ଘରେ ମଧ୍ୟ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। ବାତ୍ୟା ଭୟରେ ବ୍ରିଜ୍ ତଳେ ଆଶ୍ରୟ ନେଲେ ଲୋକେ। ପାରାଦୀପ ପଥର ବାଙ୍କି ରାମଚଣ୍ଡିପଡ଼ା ଲୋକେ ବାତ୍ୟା ସମୟରେ ଏକ ବିପଦ ସଂକୁଳ ବ୍ରିଜ୍ ତଳେ ଆଶ୍ରୟ ନେଇଥିଲେ। କରୋନା ଭୟରେ ଆଶ୍ରୟସ୍ଥଳୀକୁ ନ ଯାଇ 150 ଜଣ ଲୋକ ବ୍ରିଜ୍ ତଳେ ରାତି ସାରା ରହିଥିଲେ। ସମସ୍ତେ ଘରୁ ଖାଇବା ପାଇଁ ଖାଦ୍ୟ ଏବଂ ପାଣି ନେଇ ସେଠାରେ ରହିଥିଲେ। ଖବର ପାଇ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। କେତେ ସମୟ 12 ଘଣ୍ଟା ଥିଲି, 24 ଘଣ୍ଟା ଥିଲି। କାଲି 12 ହେଇଥିଲି, ଆଜି 12 ହେଇଗଲା। କାଲି 12 ସମୟ ଯାଇଥିଲି। 150 ଜଣ ଥିଲି ଆଉ। କ'ଣ ପାଇଁ ଆପଣ ଥିଲେ ସବୁ? ସୁରକ୍ଷା ପାଇଁ। ଆମେ ହାରାହାରି 150 ବାଗିଆ ଲୋକ ଆମେ ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲୁ। ଭୟ ଭିତରେ ଆମେ ପାଣି ଉଠି ଯାଇଥିଲା, ସେଇ ଭୟରେ ଆମେ ପଳେଇଥିଲୁ ଘର ଦୁଆର ଛାଡ଼ିକିରି ଆଉ। ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ନାହିଁ, ଆମକୁ ସେମିତି ସାହାଯ୍ୟ ଫାଯ୍ୟ କିଛି ମିଳିନି। ଆମେ ସେମିତି ଯାଇକିନା ଡର ଲାଗିଲା, ଆଉ କ'ଣ କରିବୁ, ପିଲା ଛୁଆ ନେଇକି ଯାଇଥିଲୁ ଆଉ। ଘର ଆମର ତ ଚାଳ ଘର ଭାଙ୍ଗି ଭାଙ୍ଗି ଯିବ, ସେଇ ଡରରେ ପିଲା ଛୁଆକୁ ନେଇକି ଧରିକି ଆସି ରହିଥିଲୁ ଆଉ। କେତେ ଜଣ ଥିଲେ? ପ୍ରାୟ 150 ଲୋକ। ବାତ୍ୟା ୟାସରେ ଭାଙ୍ଗିଲା ଘର ଦ୍ୱାରା। ପଟାମୁଣ୍ଡାଇ ଚନ୍ଦନଙ୍କ ନିକଟରେ ଥିବା ଏକ ଗାଁରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି।
ଲୋକଙ୍କ ଘର ଭାଙ୍ଗି ପଡ଼ିଥିବା ବେଳେ ୟୁଥ୍ ଆସୋସିଏସନ୍ର ସଭାପତି ଗୌତମ ବେହେରା, ଅଧ୍ୟକ୍ଷ ଗୁଡ଼ୁ ବିଶ୍ୱାଲ, ବୈଷ୍ଣବ ବେହେରାଙ୍କ ଅଧ୍ୟକ୍ଷତାରେ ଭଙ୍ଗା ଘରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ପଠାଇ ଦିଆଯାଇଛି। ବାତ୍ୟା ୟାସ୍ରେ ଭାଙ୍ଗିଲା ଘରଦ୍ୱାର। ପଟାମୁଣ୍ଡାଇ ଚନ୍ଦନନଗର ନିକଟରେ ଥିବା ଏକ ଗାଁରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଲୋକଙ୍କ ଘର ଭାଙ୍ଗି ପଡ଼ିଥିବା ବେଳେ ୟୁଥ୍ ଆସୋସିଏସନ୍ର ସଭାପତି, ଅଧ୍ୟକ୍ଷ ଏବଂ କର୍ମୀ ପହଞ୍ଚି ଭଙ୍ଗା ଘରେ ଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ପଠାଇ ଦେଇଛନ୍ତି। ବାତ୍ୟା ୟାସ୍ ପ୍ରଭାବରେ ଭାଙ୍ଗିଲା ପେଟ୍ରୋଲ ପମ୍ପ। ଧାମରାରେ ଥିବା ଏକ ପେଟ୍ରୋଲ ପମ୍ପ କ୍ଷତିଗ୍ରସ୍ତ ହୋଇଛି ଏବଂ ଏ ହେଉଛି ତା'ର ଚିତ୍ର। ପ୍ରବଳ ବେଗରେ ପବନ ବୋହିବା ଯୋଗୁଁ ପେଟ୍ରୋଲ ପମ୍ପରେ ଏଭଳି କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି। ଗ୍ୟାସ୍ର ପ୍ରଭାବରେ ଧାମରାରେ ବହୁ ଜାଗାରେ କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରିକି ଧାମରାର ଯେଉଁ ତଳିଆ ଅଞ୍ଚଳ ଅଛି ସେଠି କ୍ଷତିଗ୍ରସ୍ତ ହୋଇଛି, ଆଉ ଧାମରା ସହର ଉପରେ ଦୃଶ୍ୟ ମଧ୍ୟ ଦେଖୁଛୁ। ଆମେ ଅଛୁ ଏକ ପେଟ୍ରୋଲ ପମ୍ପ, ଇଏ ହେଉଛି ମା ଧାମରାଇ ଫିଲିଙ୍ଗ ଷ୍ଟେସନ ଏସ୍ପିର ପେଟ୍ରୋଲ ପମ୍ପ। ଏଠି ଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ ଏ କେତେ ଜୋର ଶକ୍ତ ଧକ୍କା ହୋଇଥିବ, କେତେ ଜୋର ପବନ ଏଠି ବହିଥିବ, ଯାହାଦ୍ୱାରା କି ଏଠି ସମ୍ପୂର୍ଣ୍ଣ ପେଟ୍ରୋଲ ପମ୍ପ ଭାଙ୍ଗି ଯାଇଛି। ଯେଉଁ ଟିଏସି ଲୁହା ସିଟ୍ ଯାହା ଇଲେକ୍ଟ୍ରିକ୍ ବଲ୍ବ ତା'ର ଯାହା ଥିଲା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏହାକୁ ସଜାଡ଼ିବା ପାଇଁ ମଧ୍ୟ ହୁଏତ ଆହୁରି ଅନେକ ଦିନ ଲାଗିଯିବ, ଆଉ ସେହି ସମୟରେ କେତେ ସମସ୍ୟା ହେଉଥିବ। ଏଇଠି ଯିଏ କର୍ମଚାରୀ ଅଛନ୍ତି, ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ସମସ୍ୟା ହୋଇଥିବ, କାରଣ ସ୍ଥିତିକୁ ନିୟନ୍ତ୍ରଣ କରିବା ସହଜ ନଥିଲା। ଇଏ ଏକ ପ୍ରାକୃତିକ ଦୁର୍ବିପାକ, ସମସ୍ତେ ଦେଖୁଥିଲେ କିନ୍ତୁ କିଛି କରିପାରୁନଥିଲେ। ଆମ ସହିତ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା କି ପ୍ରକୃତିରେ ସେ ସମୟରେ କେତେ ଶକ୍ତ ଧକ୍କା ଦେଉଥିଲା ଗ୍ୟାସ୍। ଆଜ୍ଞା, ଆପଣ ରୁମ୍ ଭିତରେ ହିଁ ଥିବେ, ସିସିଟିଭିରେ ଦେଖୁଥିଲେ ବା ଲାଇଟ୍ କଟି ଯାଇଥିବ, ସେ ସମୟରେ ସ୍ଥିତି କ'ଣ ଥିଲା ଯେଉଁ ସମୟରେ ଏତେ ଧକ୍କା ହେଲା? କାଲି ଯେତେବେଳେ ଆମର ଭୋରୁ ପବନ ହେଲା ପାଖାପାଖି 140 କିଲୋମିଟର ଦୂରରେ, ବହୁତ ଜୋରରେ ଉଡ଼େଇଥିଲା, ତା'ପରେ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଥିଲା, ଭାଙ୍ଗି ଗଲା ପରେ ତା'ର ଯେଉଁ ସପୋର୍ଟ ଥିଲା ସେ ସବୁ ଗଳି ପଡ଼ିଥିଲା, ତା'ପରେ ଆମେ ବି ଭିତରେ ଥିଲୁ ଅଫିସ୍ ଭିତରେ, ବହୁତ ବି ଭୟଭୀତ ହୋଇଯାଇଥିଲୁ କ'ଣ ହେବ କ'ଣ ନାହିଁ। କିନ୍ତୁ ଏସବୁ ହେଲା ପରେ ଏ କ୍ୟାନୋପି କ'ଣ ଗଳି ଯାଇଛି ମାନେ ପୁରା ବହୁତ ଜୋରରେ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ଆଜି ସକାଳେ କେତେ ପ୍ରଭାବ ବହୁତ ଜୋରରେ ପବନ ଥିଲା, ଯାହାଫଳରେ କି ଭୋରୁ ଭୋରୁ ଏ କ୍ୟାନୋପି ଗଳିଲା। ତା'ପରେ ଦିନେ ଦୁଇ ଦିନ ଲାଗିବ କି ତିନି ଦିନ ଲାଗିବ ତା କ୍ୟାନୋପି ଠିକ୍ କରିବା ପାଇଁ ଆମେ ଜାଣିନୁ, ତ ପେଟ୍ରୋଲ ପମ୍ପ ଅବିକା ବନ୍ଦ ବି ରହିବ ଦିନେ ଦୁଇ ଦିନ, ତା'ପରେ ଚିନ୍ତା କରିବା ସେଲ୍ସ ଅଫିସର କ'ଣ। ସେଇ ସମୟରେ ଆପଣ ଯେତେବେଳେ ଅଫିସ୍ ଭିତରେ ଥିଲେ ଆଉ ଯେତେବେଳେ ଏ ପରିସ୍ଥିତି ହେଉଥିଲା, ଭୟ ଲାଗୁଥିଲା? ବହୁତ ବହୁତ ଜୋରରେ ଭୟ ଲାଗୁଥିଲା, ଯାହାଫଳରେ କି ଆମେ ଭାବିଲୁ କ୍ୟାନୋପି ଆମ ଛାତ ଉପରେ ପଡ଼ିବ, ଯାହାଫଳରେ କି ଆମେ 4-5 ଜଣ ତା ଭିତରେ ବି ଥିଲୁ, ତ କୌଣସି ପ୍ରକାର କ'ଣ ହେବ କ'ଣ ନାହିଁ ଆମେ ବହୁତ ଭୟଭୀତ ଥିଲୁ। ତେଣୁକରି ଯାହା ହେଉ କୌଣସି ପ୍ରକାର କିଛି କ୍ଷତିଗ୍ରସ୍ତ ହେଲା ନାହିଁ, ତା'ପରେ କ୍ୟାନୋପି ଗଳି ପଡ଼ିଲା, ଗଳି ପଡ଼ିଲା ପରେ ଲାଇଟ୍ ସବୁ ବି ଭାଙ୍ଗି ଯାଇଛି, ତା'ପରେ ଆମର ନଜଲ ବି ବହୁତ ଜୋର ଭାଙ୍ଗି ଯାଇଛି ପେଟ୍ରୋଲ ପମ୍ପର ନଜଲ ସବୁ, ତା'ପରେ ଡିସପ୍ଲେ ବି ଭାଙ୍ଗିଛି, କୌଣସି ପ୍ରକାର ମେସିନ୍ ଅନ୍ ହେଲା ଭଳିଆ ଲାଗୁନାହିଁ। ପାଖାପାଖି କେତେ ଟଙ୍କାର କ୍ଷତି ହେଇଛି? ପାଖାପାଖି ଧାମରା ତ ବହୁତ ଜାଗାରେ କ୍ଷତି ହେଇଛି। ଆପଣଙ୍କ ପେଟ୍ରୋଲ ପମ୍ପରେ କେତେ ଟଙ୍କାର କ୍ଷତି ହେଇଛି? ପାଖାପାଖି ଆପ୍ରୋକ୍ସିମେଟଲି 12 ଲକ୍ଷ ଉପରେ ଖର୍ଚ୍ଚ ମାନେ କ୍ଷତି ହେଇଛି। ଏ କ୍ୟାନୋପି ବନେଇବାକୁ ହେଲେ 8-9 ଲକ୍ଷ ଭିତରେ ଖର୍ଚ୍ଚ ହେବ, ବାକି ଆଉ ସବୁ ମେଟେରିଆଲ ବି ଖର୍ଚ୍ଚ ହେଇଛି, ଲାଇଟିଂ ବି ବହୁତ କ୍ଷତିଗ୍ରସ୍ତ ହେଇଛି, ହେଲା ପରେ ଦେଖିବା କ'ଣ ହେଉଛି ଆଗକୁ। ଲକ୍ଷାଧିକ ଟଙ୍କାର ଆପଣ ଦେଖୁଛନ୍ତି ତାଜା କ୍ଷେତ୍ର କି ଦୃଶ୍ୟ କେବଳ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ କି କିଭଳି ଭାବରେ ବାତ୍ୟା ୟାସ୍ ଧୀରେ ଧୀରେ ତା'ର ପ୍ରଭାବ ଦେଖିଛି। ଆଉ ଏବେ ବି ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ କି ଏବେ ବି ପବନ ହେଉଛି, ପବନ ବହିବା ସହିତ କେତେ କ୍ଷୟକ୍ଷତି ହେଇଛି ଏବେ ତାରିଖ କଥା କୁହନ୍ତୁ ବା ଦାମିକା ଏଠି ନେସନାଲ କଥା କୁହନ୍ତୁ, ସବୁକିଛି ନଷ୍ଟ ହେଇଛି। ମାତ୍ର ସେହି ସମୟର ଯେଉଁ ଶକ୍ତ ଧକ୍କା ବା ଶକ୍ତ ପବନ ହୋଇଥିଲା ସେହି ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେବଳ ଏଇ ଜାଗା ନୁହଁ, ଧାମରାର ବିଭିନ୍ନ ଅଞ୍ଚଳରେ, ଧାମରାର ତଳିଆ ଅଞ୍ଚଳ କଥା କୁହନ୍ତୁ, ଉପର ଅଞ୍ଚଳ କଥା କୁହନ୍ତୁ, ଅନେକ ଜାଗାରେ ଏଭଳି କ୍ଷୟକ୍ଷତି ହେଉଛି।